ତାହେଲେ ଏମିତି ସିଙ୍ଗାପୁରରୁ ଆସିବ ବୋଧେ କ୍ରେନ୍ ଆସିବ, ଆମେରିକାରୁ ବୋଧେ ଥାଳି ଆସିବ, ଆଉ ଏକ୍ସପର୍ଟାଇଜ ବୋଧେ ଆସିବେ ସୁଇଜରଲ୍ୟାଣ୍ଡରୁ, ବୋଧେ ତାଙ୍କ ପଇସା ବୋଧେ ଖର୍ଚ୍ଚ ହେବ ବୋଲି ବୋଧହୁଏ 5 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଯେ ପ୍ରକୃତରେ କେତେ ଦିନ ସମୟ ଲାଗିବ, ଆପଣ ଏମିତି ଖାଲି ଦିନ ପରେ ଦିନ ଗଡ଼େଇ ଦେଲେ ହେବନି। ଲୋକମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଧାରଣା ଚାଲିଛି। କାରଣ ଯେଉଁଦିନ ରତ୍ନଭଣ୍ଡାର ଗଣତି ମଣତି ହେଉଥିଲା ସେଇତିକାଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଠୁଥିଲା। ଦେଖନ୍ତୁ, ଏଇଟା ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ରତ୍ନଭଣ୍ଡାରର ବିଷୟ ନିହାତି ଭାବରେ ମହାପ୍ରଭୁଙ୍କର ଗଣତି ମଣତି ହେବା କଥା। 24 ବର୍ଷର ପରେ ହେଉ ପଛେ ସରକାର ପରିବର୍ତ୍ତନ ହେଲା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ଆମେ ଏହାକୁ ସ୍ୱାଗତ କଲୁ। କିନ୍ତୁ ଏହାର ଟାଇମ୍ ଲିମିଟ୍ ଅଲରେଡ଼ି ମାନେ ଘଟଣା ଖାଲି ଗଡ଼ି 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 ଚାଲିଛି। ତା ଦେହରେ ଆଉ କିଛି ନୂଆ କଥା ହେଇନି। ସବୁଠାରୁ ଟପିକ୍ ଗୋଟେ ବଡ଼ ଜିନିଷ ହେଲା ଖାଲି ଗଣତି ମଣତି ପାଇଁକା 5 କୋଟି ଟଙ୍କା ଖର୍ଚ୍ଚ ହେବ। ଯେଉଁ 5 କୋଟି ଟଙ୍କା କି ଅଲରେଡ଼ି ସବୁ କାମ ସରିଯାଇଛି। ମାନେ ଯେଉଁଟା ରତ୍ନଭଣ୍ଡାର ଟ୍ରାନ୍ସଫର ହେବା କଥା, ଯେଉଁ ସିନ୍ଦୁକରୁ ଏ ସିନ୍ଦୁକକୁ ସେ ସିନ୍ଦୁକକୁ ଜାଗାକୁ ଟ୍ରାନ୍ସଫର ହେବା କଥା, ସେ ସବୁ ସରିଯାଇଛି। ତାହେଲେ ଏମିତି ସିଙ୍ଗାପୁରରୁ ଆସିବ ବୋଧେ କ୍ରେନ୍ ଆସିବ, ଆମେରିକାରୁ ବୋଧେ ଥାଳି ଆସିବ, ଆଉ ଏକ୍ସପର୍ଟାଇଜ ବୋଧେ ଆସିବେ ସୁଇଜରଲ୍ୟାଣ୍ଡରୁ, ବୋଧେ ତାଙ୍କ ପଇସା ବୋଧେ ଖର୍ଚ୍ଚ ହେବ ବୋଲି ବୋଧହୁଏ 5 କୋଟି ଟଙ୍କା ଖର୍ଚ୍ଚ ହେଉଛି। 5 କୋଟି ଖର୍ଚ୍ଚ ହେବାର କୌଣସି କାରଣ ନାହିଁ। ଆଉ ଗଣତି ମଣତି ଆପଣ ନିଜେ ଦେଖିଲେ ଗୋଟିଏ ଦିନ ହେଲା, ପୁଣି ତାପରେ ଯାଇକି 6 ତାରିଖକୁ ପୁଣି ଯାଇ କହିଛନ୍ତି 6 ତାରିଖ ଦିନ ହେବ। ତେଣୁକରି ଆପଣ ନିଜେ ଗ୍ୟାପ୍ କରନ୍ତୁ। ଏଇଥିରେ ପୁଣି ତା ଦେହରେ ପୁଣି ସେ କହିଛନ୍ତି ତାର ମୂଲ୍ୟାୟନ ବି ହେବନି। ତାହେଲେ ଖାଲି ଗଣତି ହେବ, ତାକୁ ଖାଲି ମେଳ ଖାଇବେ କି ନ ଖାଇବେ ସେ କଥା ସିଏ କହିବେ। 1971 ମସିହାରେ ଯେଉଁ ଘଟଣା ଘଟିଥିଲା ସେଇଟା ଖାଲି ସିଏ କହିବେ ଯେ କ'ଣ ହେଲା ନହେଲା। ତେଣୁକରି ଆମେ ଅନୁରୋଧ କରୁଛୁ ଯିଏ ନିଜେ ରାଜ୍ୟ ସରକାର ଆଗ ଏଟାକୁ ସ୍ପଷ୍ଟ କରନ୍ତୁ ଯେ ପ୍ରକୃତରେ କେତେ ଦିନ ସମୟ ଲାଗିବ। ଆପଣ ଏମିତି ଖାଲି ଦିନ ପରେ ଦିନ ଗଡ଼େଇ ଦେଲେ ହେବନି। ଲୋକମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଧାରଣା ଚାଲିଛି। କାରଣ ଯେଉଁଦିନ ରତ୍ନଭଣ୍ଡାର ଗଣତି ମଣତି ହେଉଥିଲା ସେଇତିକାଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଠୁଥିଲା। ତେଣୁକରି ଆଗ ସରକାର ନିଜେ ଆଗ ସ୍ଥିର କରନ୍ତୁ କ'ଣ ସୁରକ୍ଷାକୁ ନେଇକି କ'ଣ ଚିନ୍ତା କରୁଛନ୍ତି, ଆଉ ଏ 5 କୋଟି ଟଙ୍କାଟା କେଉଁ ବାବଦକୁ ଖର୍ଚ୍ଚ ହେବ। ତେଣୁକରି ଆମେ ନିଶ୍ଚିତ ଭାବରେ ତାପରେ ଆମେ ସୁନିଶ୍ଚିତ ହେଇପାରିବୁ।